ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମାନା ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମ ଛାତ ଉପରେ ଫୁଟିଥିବା କିଛି ସୁନ୍ଦର ଫୁଲ ଓ ସୁନ୍ଦର ଗଛ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ଶେଷରେ ଆପଣଙ୍କ ପାଇଁ ଗୋଟେ ଛୋଟ ପ୍ରଶ୍ନ ମଧ୍ୟ ରଖିଛି। ସତ କହିବାକୁ ଗଲେ, ଦୈନନ୍ଦିନ କାମ ଭିତରେ ତ ମୋତେ ଜମା ବି ଟାଇମ୍ ହୁଏନି ମାନେ ଗଛ ପାଇଁ ସମୟ ଦେବାକୁ। କିନ୍ତୁ ବହୁତ କଷ୍ଟରେ ବି ମୁଁ ମାନେ କାମ ସାରିକି ବି ଗଛ ପାଖକୁ ପଳେଇ ଆସେ, କାରଣ ସେଥିରେ ମୋତେ ବହୁତ ଶାନ୍ତି ମିଳେ। ଆଉ ସେଇ ଗଛମାନଙ୍କ ସାଙ୍ଗେ ଯେଉଁ ମୁଁ କିଛି ସମୟ କାଟିଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ କିଛି ସେୟାର କରିବି। ଗଛମାନେ ତ କଥା କହିପାରନ୍ତିନି, କିନ୍ତୁ ସେମାନେ ସବୁଜିମା ଆଉ ସୁନ୍ଦର ଫୁଲ ମାଧ୍ୟମରେ ନା ଆମମାନଙ୍କୁ ପ୍ରକୃତିର ସୌନ୍ଦର୍ଯ୍ୟ ଅନୁଭବ କରେଇ ଦେଇଥାନ୍ତି। ସେମାନଙ୍କ ସହ କିଛି ସମୟ କାଟିଲେ ମନକୁ ଏତେ ଶାନ୍ତ ମିଳେ, ଆଉ କୋଉଠି ବି ସେମିତି ଶାନ୍ତି ଲାଗେନି। ଏବେ ତ ବର୍ଷା ଋତୁ ପୁରା ଚାଲିଛି, ମାନେ ଡେଲି ଡେଲି ବି ବର୍ଷା ହେଉଛି, ଯାହାକି ଆଉ ଭିଡ଼ିଓ କରିବା ପାଇଁ ମୋତେ ମାନେ ସମ୍ଭବ ହିଁ ହେଉନି। ତଥାପି ଟିକେ ଯେବେ ବର୍ଷା ନ ହୁଏ କି ଟିକେ ଫାଙ୍କା ଥାଏ, ତ ସେଇ ସବୁ ଟାଇମ୍ ଦେଖିକି ମୁଁ ମୋର ଗୋଟେ ଭିଡ଼ିଓ ବନେଇ ଦିଏ। ଆଉ ଏଇ ଭିଡ଼ିଓରେ ଆପଣ ଯେଉଁ ଫୁଲ ଗୁଡ଼ିକ ଦେଖୁଛନ୍ତି, ସେଥିରୁ ମାନେ 90% ଫୁଲ ଆମର ଠାକୁରଙ୍କ ପାଖରେ ଲାଗିଯାଏ। ଆଉ ଫୁଲ ତୋଳୁଥିବା ସମୟରେ ଭାବିଲି, ଯେଉଁ ଯେଉଁ ଫୁଲ ଗୁଡ଼ା ତୋଳୁଛି, ଏତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି, ଯେଉଁଟାକି ଆପଣମାନେ ବି ଏଇ ସୌନ୍ଦର୍ଯ୍ୟଟାକୁ ଟିକେ ଉପଭୋଗ କରିପାରିବେ। ମୁଁ ତ ଉପଭୋଗ କରୁଛି, ବାସ୍ ଆପଣ ବି ଟିକେ ଉପଭୋଗ କରିଦେବେ। ଆଉ ବହୁତ ବହୁତ ଶାନ୍ତି ମିଳେ, ମାନେ ଇମାଜିନ୍ ବାହାରେ ଲାଗେ। ଏଇ ଗଛ ଗୁଡ଼ାକ ସକାଳୁ ଆସି ଦେଖିଦେଲା ପରେ ମାନେ ପୁରା ଦିନକ ଯାକ ପୁରା ଖୁସି ଖୁସି କଟିଯାଏ। ଏବେ ମୋର ଆପଣମାନଙ୍କୁ ଦିଟା ଛୋଟ ପ୍ରଶ୍ନ। ଏଇ ଭିଡ଼ିଓରେ ଦେଖୁଥିବା ସବୁ ଫୁଲ ଆଉ ସବୁ ଗଛ, ଆ ଭିତରୁ ସବୁଟା ବେଷ୍ଟ ଆପଣଙ୍କୁ କୋଉଟା ଲାଗିଲା? ଆଉ ପରବର୍ତ୍ତୀ ଭିଡ଼ିଓରେ ଆପଣ କେଉଁ ଫୁଲ କିମ୍ବା ଗଛଟା ଯେଉଁଟା ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ ରିପ୍ଲାଏ ଦେଲେ ମୁଁ ସେଇ ଉପରେ ଗୋଟେ ଭଲ କି ଭିଡ଼ିଓଟେ ବନେଇଦେବି। ମୁଁ ତ ୟୁଟ୍ୟୁବ୍ କରିନଥିଲି, ବାସ୍ ଏବେ ଫାର୍ଷ୍ଟ ଟାଇମ୍ କରୁଛି, ତ ସେଥିପାଇଁ କିଛି କିଛି ଶିଖୁଛି। ଆପଣମାନଙ୍କର ପ୍ରତ୍ୟେକ କମେଣ୍ଟ ଆଉ ପରାମର୍ଶ, ଭଲ ପାଇବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କୌଣସି ସୁଧାର ଆବଶ୍ୟକତା ଲାଗିଲେ ନିର୍ଭୟରେ କମେଣ୍ଟ କଲେ ମୁଁ ମୋର ସେ ଜିନିଷଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି, କାରଣ ଯେହେତୁ ମୁଁ ନୂଆ ୟୁଟ୍ୟୁବରଟେ, ମୁଁ ତ ଏ ବିଷୟରେ ଏତେ ମୋର ଅଭିଜ୍ଞତା ନାହିଁ। ତଥାପି ଚେଷ୍ଟା କରିବି କିଛି ଗୋଟେ ଭଲ ଆପଣଙ୍କୁ ଦେଖେଇବା ପାଇଁ, ନୂଆଟେ ଆପଣଙ୍କୁ ଦେଖେଇବା ପାଇଁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ କି ଆପଣଙ୍କ ମନକୁ ଛୁଇଁଥାଏ, ତ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ମାନା ଗ୍ରୀନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇ ଦିଅନ୍ତୁ, ଯେଉଁଟାକି ଆପଣ ଦବେଇ ଦେବା ଦ୍ୱାରା ମୋର ଡେଲି ଡେଲିର ନୂଆ ଭିଡ଼ିଓଟା ଆପଣଙ୍କୁ ଫାଷ୍ଟ ଶୋ କରିଯିବ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ, ସହଯୋଗ ଏଇସବୁ ଥିଲେ ମୁଁ ମାନେ ନିଶ୍ଚୟ ଆଗେଇ ପାରିବି। ଆଉ ଆପଣମାନଙ୍କର ଏଇସବୁ ଜିନିଷ ରହିଲେ ମୋତେ ବି ଗୋଟେ ପ୍ରେରଣା ମିଳିବ କିଛି ଗୋଟେ ନୂଆ ଭିଡ଼ିଓ କରିବା ପାଇଁ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଗାର୍ଡେନ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।